ସମଲପୁରର ମାଟି ପାନି ଝର୍ସି ହୀରା ନୀଲା, ଜେଜେମା ସମଲେଇକୁ ଧୟେନ୍ ଧୟେନ୍ ତୋର୍ ଲୀଲା। ସମଲପୁରର ତମହେ ବାବୁ ତମର ସମଲପୁର, ଅବଲ ସମଲପୁରୀ ଲେଖ, ଅବଲ ସମଲପୁରୀ କହ ସମଲପୁରୀ ସୁର। ଯାହାର ଏସବୁ ଲେଖା, ଯାହାର ଏସବୁ କଥା, ଯାହାର ଏସବୁ ଭାବନା, ସେଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ଆଜି ପାଳିତ ହେଉଛି ସମ୍ବଲପୁରୀ ଦିନ ବା ସମ୍ବଲପୁରୀ ଦିବସ। କୌଶଳୀ ସାହିତ୍ୟର ଜଣାଶୁଣା ନା, ଯାହାଲାଗି ସେ ଭାଷା ସାହିତ୍ୟ ସଂସ୍କୃତି ରୁଦ୍ଧିମନ୍ତ ହୋଇଛି, ସେହି ବହିଦା ରାଜ୍ଞାଙ୍କର ଜନ୍ମଦିନ ହୋଇଥିଲା 1913 ଅଗଷ୍ଟ 1। ସମ୍ବଲପୁରୀ ଦିବସ ପାଇଁ ଆଜି ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। 12 ବର୍ଷ ହେବ ଆଜିର ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପାଳିତ ହୋଇଆସୁଛି ଏହି ଦିବସ। ଏନ୍ତା ଇ ଦୁଇ ଦିନ ଆମେ ସମ୍ବଲପୁର ଅଞ୍ଚଳ ଦି ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଜର ଅସ୍ମିତା ଆର ଆମର ଭାଷାର ଅସ୍ମିତାକେ ବଞ୍ଚେଇକିନା ସେ ଧୁମ୍ଧାମ୍ତି ଇ ଅଗଷ୍ଟ 1 ଦିନକେ ମନାବାର ଲାଗି ଚଲେଇଛି ତାର ଆୟୋଜନ। ସୋନପୁରରେ ଜନ୍ମ ହୋଇବି ମାଙ୍କ ମୃତ୍ୟୁ ପରେ ସତ୍ୟନାରାୟଣ ବହିଦାର ଆସିଥିଲେ ସମ୍ବଲପୁର, ସେଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ଅସଲ ସାହିତ୍ୟ ଯାତ୍ରା। ତେଣୁ ସମ୍ବଲପୁରୀକୁ ମର୍ଯ୍ୟାଦା ଦେଇଥିବା ବହିଦାରଙ୍କ ଜନ୍ମଦିବସରେ ପାଳିତ ହୋଇଆସୁଥିବା ସମ୍ବଲପୁରୀ ଦିନ ଆଜି ଏକ ସାଂସ୍କୃତିକ ଆନ୍ଦୋଳନର ରୂପ ନେଇଛି। ଏହି ସାଂସ୍କୃତିକ ଆନ୍ଦୋଳନରେ ନୂଆ ପିଢ଼ିର ପିଲାମାନେ ଉତ୍ସାହର ସହ ଯୋଡ଼ି ହେଉଛନ୍ତି। ଆଜିର ଦିନ ସମ୍ବଲପୁର ଅଞ୍ଚଳର ଅନନ୍ୟ ସଂସ୍କୃତିକୁ ଆଧାର କରି ଭାଇଚାରା ବଢ଼ାଇବା ପାଇଁ ବାର୍ତ୍ତା ଦେଉଛି। ଏହି ଦିବସ ପାଳନ ଦ୍ୱାରା ସମସ୍ତେ ମିଳିମିଶି ଆମର ମହାନ ଓ ଅନନ୍ୟ ସଂସ୍କୃତିକୁ ସମଗ୍ର ଦୁନିଆରେ ପ୍ରଚାର ପ୍ରସାର କରିବାର ପ୍ରୟାସ କରିବା ଦରକାର। ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଯାହାଙ୍କର ଜନ୍ମଭୂମି କର୍ମଭୂମି, ସେ ଗୁରୁଶ୍ରୀ ସତ୍ୟନାରାୟଣ ଭଜା ତାଙ୍କର ସାରା ଜୀବନ ସମ୍ବଲପୁରୀ ପ୍ରତି ତାଙ୍କର ଜୀବନକେ ଉତ୍ସର୍ଗୀକୃତ କରିଥିଲେ, ବହୁତ ବଳିଦାନ ତ୍ୟାଗ ଦେଇଥିଲେ, ବଳିଦାନ କରିଥିଲେ। ଆଉ ସେ ପହିଲା ବ୍ୟକ୍ତି ଦେଖୁନ୍, ସମ୍ବଲପୁରୀ ତ ଶତାବ୍ଦୀ ଆଗରୁ ଲୋକ ନିଶ୍ଚିତ ଭାବରେ କହୁଥିଲେ, କିନ୍ତୁ ଗୁରୁ ସତ୍ୟନାରାୟଣ ଭଜାର ପ୍ରଥମ ଲୋକ ଯିଏ କହିଥିଲେ ଯେ ସମ୍ବଲପୁରୀଟା କେନ୍ସି ଭାଷାର ଉପଭାଷା ନୁହେଁ କିମ୍ବା କେବଳ ଗୋଟେ ଭାଷା ନୁହେଁ, ସମ୍ବଲପୁରୀରେ ସାହିତ୍ୟ ଅଛେ, ସମ୍ବଲପୁରୀରେ ବାକ୍ୟ ଅଛେ, ସମ୍ବଲପୁରୀରେ ପିନ୍ଧନ ଉଡ଼ନ ଅଛେ, ସମ୍ବଲପୁରୀରେ ପୁନି ତିହାର ଅଛେ, ସମ୍ବଲପୁରୀରେ ନାଚ ଗାନା ଅଛେ, ସମ୍ବଲପୁରୀରେ ବଜା ଅଛେ, ତିହାର ଅଛେ। ତ ସମ୍ବଲପୁରୀରେ ଯେହେତୁ ସବୁ ପ୍ରକାର ଜିନିଷ ଅଲଗା ଅଲଗା ଭିନ୍ନତା ରହିଛେ, ସେଥିରେ ସମ୍ବଲପୁରୀ ଗୋଟେ ଜୀବନଶୈଳୀ ଏ, ଗୋଟେ ସଂସ୍କୃତି ଏ। ତ ସେ ଗୁରୁଶ୍ରୀ ସତ୍ୟନାରାୟଣ ଭଜାରଙ୍କର ଯେନ୍ ଜନ୍ମ ଶତବାର୍ଷିକୀ ହେଇଥିଲା 2012 ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯିଏକି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଆନ୍ଦୋଳନ କରିଆସିଛି ଆରମ୍ଭରୁ, ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ 2012 ଯେ ଗୁରୁଶ୍ରୀ ସତ୍ୟନାରାୟଣ ଭଜାରଙ୍କର ଜନ୍ମଦିନ ପାଳନ କରିବା ଲାଗି, ଏବଂ ତାଙ୍କର ଜନ୍ମଦିନ ପାଳନ କରିବା ଲାଗି ସବୁଥିରୁ ଠିକ୍ ନାଁ ଆମେ ବାଛିଥିଲୁ ସମ୍ବଲପୁରୀ ଦିନ, କାରଣ ସମ୍ବଲପୁରୀ ଲାଗି ସେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ତ 2013 ପଶ୍ଚିମାଞ୍ଚଳ ଏକତା ମଞ୍ଚ ପହିଲା ସମ୍ବଲପୁରୀ ଦିନ ପାଳନ କରିଥିଲା, ବହୁତ ଛୋଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। 2013 ଯେନ୍ ଆମେ ଛୋଟ ମଞ୍ଜି ବୁଣିଥିଲୁ, 2024 ଆଜି 12 ବର୍ଷରେ ଇ ସମ୍ବଲପୁରୀ ଦିନ ଗୋଟେ ବିରାଟ ବଟବୃକ୍ଷ ରୂପ ନେଇଛେ। ପିଠାପଣା ସମ୍ବଲପୁରୀ ବସ୍ତ୍ର ସାଙ୍ଗକୁ ଚାରିଆଡ଼େ ନାଚ ଗୀତର ଆସର, ସମ୍ବଲପୁରୀ ଆଉ ରସରକିରିର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।